ଜୟ ଜଗନ୍ନାଥ ସାଙ୍ଗମାନେ। ମର୍ଣ୍ଣିଂରୁ ଦେଖେ ତ ୱାସିଂ ମେସିନ୍ ଖରାପ ହେଇକି ପଡ଼ିଥିଲା। ହଜବେଣ୍ଡକୁ କହିଲି, ସେ ୱାସିଂ ମେସିନ୍ ସଜାଡ଼ିବାରେ ଲାଗିଗଲେ। ତାପରେ ମୁଁ ଠାକୁର ବାସନ ମାଜିକି ରେଡ଼ି କରିଦେଲି। ତାପରେ ମେଳାରୁ ମୋ ଝିଅ ପାଇଁ ଦେଖନ୍ତୁ ଗୋଟେ ଗିଫ୍ଟ ଆସିଥିଲା। ତାପରେ ମୁଁ ଝାଡ଼ୁ ନେଇ ଘର ସବୁ କ୍ଲିନ୍ କରିବା ଲାଗିଲି। ଘର ସବୁ କ୍ଲିନ୍ କରିସାରିଲା ପରେ ମୋ ଝିଅର ଟେଡ଼ିରେ ଗୋଟେ ସାର୍ଟ ପିନ୍ଧେଇ ଦେଲି। ତାପରେ କବର୍ଡ଼ରେ ସବୁ ଶାଢ଼ୀ ମୋର ସବୁ ଅସନା ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ି ସଜାଡ଼ିକି ମୁଁ ରେଡ଼ି କରିଦେଲି। ତାପରେ ହଜବେଣ୍ଡଙ୍କର ଗୋଟେ ସାର୍ଟ ଆଇରନ୍ କରିବାର ଥିଲା। ତାପରେ ମୁଁ ସାର୍ଟଟାକୁ ଆଇରନ୍ କରିକି ରେଡ଼ି କରିଦେଇ ରଖିଦେଇ ସାରିଲି। ତାପରେ ମେଳାରୁ କିଛି ଫୁଲ ଆସିଥିଲା, ତାକୁ ସବୁ ମୁଁ ସଜାଡ଼ି ସଜାଡ଼ି ରଖିଦେଇକି ତାପରେ ଗୋଟେ ନୂଆ ୱାସିଂ ମେସିନ୍ ବାହାର କରିବା ପାଇଁ ଗଲାବେଳକୁ ହଜବେଣ୍ଡ ଡାକ ପକାଇଲେ, ୱାସିଂ ମେସିନ୍ ବାହାର କରନି, ୱାସିଂ ମେସିନ୍ ପୁରା ରେଡ଼ି ହେଇଗଲା। ତାପରେ ଏତେ ସବୁ କାମ ସାରିଲା ପରେ ବହୁତ ଟାୟାର୍ଡ଼ ହେଇଗଲି, ବହୁତ ଜୋରସେ ବି ଭୋକ ଲାଗୁଥିଲା। ତାପରେ ଚକୁଳି ପିଠା ଡାଲମା ଖାଇଦେଇ ସାରି ଝିଅ ପାଇଁ ତେଲ ଫୁଟେଇଥିଲି। ଝିଅକୁ ମୋର ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ଦେଖନ୍ତୁ ତା ବାବା ତାକୁ କେମିତି ତେଲ ମାଲିସ କରିଦେଉଛନ୍ତି, ସେ କେମିତି ହେଉଛି, ବିଲକୁଲ ବି ଦେଖାଉନି ତେଲ ମାଲିସ କରିବା ଲାଗି କେମିତି ହେଉଛି।